যাজপুরে প্রতিষ্ঠা হব জেলা খাদ্য পরীক্ষাগার যাজপুর নির্বাচন মণ্ডল অন্তর্গত আন্দোলনে হব জেলা খাদ্য পরীক্ষাগার যাজপুর পূর্বতন বিধায়ক প্রণব প্রকাশ দাস উদ্যমে অম্বাড়শী প্রায় দশ কোটি টাকার ব্যয়ের নির্মাণ হব পরীক্ষার যাজপুর কাী মেঘাঠার

ଦଶ କୋଟି ଚଉତିଶ ଲକ୍ଷ ସମଥିଙ୍ଗ ଅଟ ଫିଗର ଆମର ଦଶପୁର ବ୍ଲକର ଅକରପଡ଼ା ପଞ୍ଚାୟତର ଆନ୍ଦୋଳାରେ ପ୍ରତିଷ୍ଠିତ ହେବାକୁ ଯାଉଛି ବାବାଙ୍କ ଉଦ୍ୟମରେ ହେଇଛି ଏଇଟା ଆମେ ସେଥିପାଇଁ ସମସ୍ତ ବବାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ ଏଠିକି ଅକରପଡ଼ା ଆମର ଦଶପୁର ବ୍ଲକର ପ୍ରାୟ ସରପଞ୍ଚ ସବିଷିବ ପ୍ରାୟତଃ ମୁଖ୍ୟ କର୍ମୀ ସବୁ ଆସିଥିଲୁ ଏ ସେ ନିଶ୍ଚିତ ଭାବରେ ଜିଲ୍ଲାର ଯେହେତୁ ଗୋଟେ ପ୍ରକଳ୍ପ ଦଶ କୋଟି ଟଙ୍କାର ଏଇଠି ହେଉ ଯେଉଁ କନ୍ୟାଗାର ଯେଉଁ ପରୀକ୍ଷା ଇଏ ହେଉଛି ଯାହା ଏତିକି ତ ଲୋକ ଜାଣିଲେ ଯେ ଏଇଟା ଏଇଭଳି ଗୋଟେ ଲାବରେଟରୀ ଆସିକିରି ଆମର ଦଶରଥ ବର୍ଷ ଅନ୍ତର୍ଗତ ଅଗ୍ରପଡ଼ାରେ ଆସିକି ହେଲା ବୋଲି ଲୋକ ସମସ୍ତେ ଖୁସି ଗୋଟିଏ ଏ ଫୁଡ଼୍ ପ୍ରୋସେସିଂ ପ୍ଲାଣ୍ଟ ଯେଉଁଟାକି ଦଶ କୋଟି କେତେ ଲକ୍ଷ ଟଙ୍କାର ହେବାକୁ ଯାଉଛି ସେଇଟା ଆମର ବିଶେଷ କରି ପୂର୍ବତନ ଏମ୍ଏଲ୍ଏ ବବାବୁଙ୍କ ଜରିଆରେ ହେବାକୁ ଯାଉଛି ଏଇଟା ହେଉଛି ଗୋଟିଏ ଆନ୍ଦୋଳନର ବିରାଟ ବଡ଼ ଆକର୍ଷଣ ହୋଟେଲମାନଙ୍କର ଭୟ ରହିବ କ'ଣ କି ଗୋଟେ ଖାଦ୍ୟ ଯଦି ଖରାପ ଦିଆହେଉଛି ତାହେଲେ ଆମକୁ ଆମେ ବି ଦଣ୍ଡିତ ହେବୁ ସେଇଟା ଗୋଟେ ସ୍ୱାଗତ କଥା ବୋବବାବୁଙ୍କ ଉଦ୍ୟମରେ ଆଜି ହେଇଛି ସେ ଅଞ୍ଚଳର ଆଜି ଖୁସିର ଲହରୀ ହେଉଛି ଦଶ କୋଟି ଟଙ୍କାର ପ୍ରୋଜେକ୍ଟ